इतिहास तोर इतिहास तोरा
ತ್ಯಾಗವೀರ ತ್ವರ ହିଂସା ତରବାରି ନୁଆଇଛି ଶିର जगन्नाथ स्वामी नयनपथगामी भवतु मे। आज आम समस्त यह हूँ एक ऐतिहासिक मुहूर्त जो मुहूर्त आम समस्त हृदय उद्वेलित उल्लसित समस्त आखिकोण से बुंदे आनंदाश्रु जके आसुछि। କାରଣ ଦୀର୍ଘ 50 ବର୍ଷ ଧରି ଏହି ବିଷ୍ଣୁପୁର ଭଳି ଏକ ଅଖ୍ୟାତ ପଲ୍ଲୀରେ ସମସ୍ତଙ୍କର ଚିନ୍ତା ଚେତନାକୁ ସମସ୍ତଙ୍କର ବୌଦ୍ଧିକ ପରିମଣ୍ଡଳକୁ ସମସ୍ତଙ୍କର ବ୍ୟକ୍ତିତ୍ୱର ଏକ ନବାଶ୍ଚମ୍ବୀ ସ୍ୱପ୍ନକୁ ସାକାର କରିବା ପାଇଁ 1971 ମସିହାରେ ଏକ ମାଙ୍ଗଳିକ ମୁହୂର୍ତ୍ତରେ ପ୍ରତିଷ୍ଠା କରାଯାଇଥିଲା ବିଷ୍ଣୁପୁର ହାଇସ୍କୁଲ। ଏହି ଦୀର୍ଘ 50 ବର୍ଷର ଘଟଣାବହୁଳ ଇତିହାସ ତା'ର ସ୍ପର୍ଦ୍ଧିତ କାହାଣୀ ଲେଖି ଆସିଛି, ଏବେ ବି ଲେଖୁଛି। ଏବଂ ଏହି ବିଷ୍ଣୁପୁର ହାଇସ୍କୁଲର ତା'ର ପ୍ରଚେଷ୍ଟା ଏବଂ ପ୍ରୟାସରେ କେତେ କେତେ ଏଠି ସାହିତ୍ୟ, ଦର୍ଶନ, ବ୍ୟାକରଣ, ବିଜ୍ଞାନ, ଗଣିତ ଓ ସଂହିତାର ସୂତ୍ର, ବେଦାନୁପନିଷଦର ମନ୍ତ୍ର, ଗୀତାର ଗୂଢ଼ତତ୍ଵ ଆଉ ସନ୍ଥ ସଂସ୍କୃତିର ଗ୍ରନ୍ଥ ମନ୍ଥନ ନ ହୋଇଛି। ଏଠି କେତେ କେତେ ମଣିଷ ଭିତରେ ଥିବା ଏକ ଅନ୍ତର୍ନିହିତ ଅନନ୍ୟ ପ୍ରତିଭାର ବିସ୍ଫୋରଣ ଏଠି ଘଟିଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ମ୍ୟାନ୍ ଭିତରେ ଥିବା ଯେଉଁ ସୁପରମ୍ୟାନ୍, ତା'ର ଆବିଷ୍କାର ପାଇଁ, ତା'ର ବିକାଶ ପାଇଁ କେତେ କେତେ ପ୍ରୟାସ ନ ହୋଇଛି, ତା'ର ସେ ଯେଉଁ ଗୌରବୋଜ୍ଜଳ ଇତିହାସର ସ୍ମୃତିଚାରଣ ପାଇଁ ଆଜି ବିଷ୍ଣୁପୁର ହାଇସ୍କୁଲ 50 ବର୍ଷର ସୁବର୍ଣ୍ଣ ସ୍ମୃତି ପାଳନ କରୁଛି। ଏ ସୁବର୍ଣ୍ଣ ଜୟନ୍ତୀରେ ଆଜି ଓଡ଼ିଶାର ମହାମହିମ ରାଜ୍ୟପାଳ ଏ ମଞ୍ଚରେ ଆଜି ମୁଖ୍ୟ ପୁରୋଧା ହେବେ। ତ ଏ ମଞ୍ଚର ମୁରବୀ ଆଜି ଯିଏ, ସେ ହେଉଛନ୍ତି ସମଗ୍ର ଓଡ଼ିଶାର ଆଜି ମୁରବୀ ପ୍ରଫେସର ଗଣେଶୀ ଲାଲଜୀ ଆମ ଗହଣରେ ଆସି ଉପସ୍ଥିତ ହୋଇଗଲେଣି, ଯାହାଙ୍କର ପାଦସ୍ପର୍ଶରେ ଏ ମାଟି ଆଜି ଧନ୍ୟ। ଏ ମାଟିର ପ୍ରତ୍ୟେକ ସନ୍ତାନ ଆଜି ନିଜକୁ ଗୌରବାନ୍ୱିତ ମନେ କରନ୍ତି। ସେଥିପାଇଁ ଆଜି
ସମସ୍ତେ ଏକ ନୈର୍ବ୍ୟକ୍ତିକ ଆନନ୍ଦରେ ଉଲ୍ଲାସରେ ଉଚ୍ଛ୍ୱାସରେ ସମସ୍ତେ ପ୍ରାୟ ନିଜ ଭିତରେ ନିଜର ଖୁସିକୁ ମର୍ମରିତ କରୁଛନ୍ତି। ସେଥିପାଇଁ ବା ଆଜି ପ୍ରକୃତି ପୁରା ସ୍ତବ୍ଧ ହୋଇଯାଇଛି। ନିକଟରେ ସମୁଦ୍ର ଅଛି କିନ୍ତୁ ନାହିଁ ଢେଉର ଜଞ୍ଜାଳ। ତେଣୁ ଆଜି ଭଲ ଲାଗେ ଆକାଶର ମୌନ ସମାରୋହ, ଭଲ ଲାଗେ ଉଡ଼ନ୍ତା ପକ୍ଷୀଙ୍କ ଝର, ଭଲ ଲାଗେ ଏଇ ନିଦାଘି ଅପରାହ୍ନର ସୁନେଲି ପ୍ରବାହ। କାରଣ ସମସ୍ତଙ୍କର ଆଜି କିଛି ମନରେ ଦୁଃଖ ନାହିଁ, ଶୋକ ନାହିଁ, କେବଳ ଆନନ୍ଦ ହିଁ ଅଛି, ଆନନ୍ଦ ହିଁ ଆନନ୍ଦ। ସେଥିପାଇଁ ଅନ୍ୟ ସବୁ ଦିନଠାରୁ ଆଜିର ଦିନଟି ଟିକିଏ ଅଲଗା ଅଲଗା ଲାଗୁଛି। ଆଜି ଖରାରେ ବି ଦୁଃସାହସ, ଆଉ ପବନର ବି ଅନ୍ୟମନସ୍କତା ଅଛି। ସତେ ଯେମିତି ଫେରିଛି ବିଦେଶରୁ କେହୁଁ ଯେଉଁ ବହୁଚର୍ଚ୍ଚିତ ମହାନାୟକ, ତାଙ୍କର ସମ୍ବର୍ଦ୍ଧନା ନିମିତ୍ତ ଆଜି ସମସ୍ତେ ଆମେ ଅଛି। ଏବେ ଆମେ ସ୍ୱାଗତ କରୁଛୁ ମହାମହିମ ଉତ୍କଳ ପ୍ରଦେଶର ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ପ୍ରଫେସର ଶ୍ରୀଯୁକ୍ତ ଗଣେଶୀ ଲାଲ। ଜୟ ଜୟ। ଏବେ ଆମ ଗହଣରେ ଅଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ମହୋଦୟ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀ ଲାଲ ଜୀ। ଆମ ଗହଣରେ ଅଛନ୍ତି ଆଜି ଏ ମଞ୍ଚର ମୁଖ୍ୟ ବକ୍ତା, ମାନ୍ୟବର ସାଂସଦ, ଓଡ଼ିଶାର ଶିକ୍ଷା ଜଗତର ଅନନ୍ୟ ବ୍ୟକ୍ତିତ୍ୱ ଏବଂ ଓଡ଼ିଶାର କଲରାବାଙ୍କ ଠାରୁ ଆରମ୍ଭ କରି କାଲିଫର୍ଣ୍ଣିଆ ପର୍ଯ୍ୟନ୍ତ, ମହାନଦୀ ତଟ ଠାରୁ ଆରମ୍ଭ କରି ଅଷ୍ଟ୍ରେଲିଆର ମରେଡାର୍ଲିଂ ଉପତ୍ୟକା ପର୍ଯ୍ୟନ୍ତ ଯାହାଙ୍କର ବ୍ୟକ୍ତିତ୍ୱ ସର୍ବଜନ ବିଦିତ ଚର୍ଚ୍ଚିତ, ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସାଂସଦ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ। ଆମ ଗହଣରେ ଅଛନ୍ତି ଆମ ଅଞ୍ଚଳର ସମସ୍ତଙ୍କର ଅତି ପ୍ରିୟ ପରିଚିତ, ଆମ ସ୍ୱର ନିର୍ବାଚନ ମଣ୍ଡଳୀର ସୁଯୋଗ୍ୟ ସଭ୍ୟ ଏବଂ MLA, ସେ ହେଉଛନ୍ତି ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ। ତାଙ୍କୁ ମଧ୍ୟ ଆମେ ଆଜି ଏ ମଞ୍ଚରେ ଅନ୍ୟତମ ଅତିଥି ଭାବେ ପାଇଛୁ। ଆମ ଗହଣରେ ଅଛନ୍ତି ଆମର ବିଷ୍ଣୁପୁର ହାଇସ୍କୁଲର ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଭୋପାଳ ପଣ୍ଡା ମହୋଦୟ ମଞ୍ଚାସୀନ ହୋଇଛନ୍ତି। ଆମ ଗହଣରେ ଅଛନ୍ତି ଏହି ଗୌରବ ଉଜ୍ଜ୍ୱଳ ଇତିହାସର ସ୍ୱାକ୍ଷର ବହନ କରିଥିବା ବିଷ୍ଣୁପୁର ହାଇସ୍କୁଲର ବର୍ତ୍ତମାନର ସୁଯୋଗ୍ୟ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱପ୍ନ କୁମାର ଦେ ମହୋଦୟ। ସମସ୍ତଙ୍କୁ ମୁଁ ନିବେଦନ ରଖିବି, ସବୁ ମଞ୍ଚମାନ୍ୟ ଅତିଥିଗଣଙ୍କୁ, ଯେ ପ୍ରଥମେ ପରମ କାରୁଣିକ ଶ୍ରୀଜଗନ୍ନାଥଙ୍କଠାରେ ଭକ୍ତି ନୈବେଦ୍ୟ ଅର୍ପଣ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏ ସଭାକୁ ଉଦ୍ଘାଟନ କରିବା ହେବେ। ନିବେଦନ କରିବି ବେଦ ପାଠ ପାଇଁ। ଚାରୁ ଚନ୍ଦ୍ରାବତ
ଏବେ ମୁଁ ନିବେଦନ କରିବି, ଆମର ଅତିଥିମାନେ ହେଉଛନ୍ତି ଆମର ଦେବତା, ସେଇ ଦେବତାମାନଙ୍କୁ ଅର୍ଚ୍ଚନ କରିବା ପାଇଁ ପୁଷ୍ପଚନ୍ଦନ ପ୍ରଦାନ କରିବା ପାଇଁ ଶୁଭଶ୍ରୀ ଶୁଭସ୍ମିତା ପଣ୍ଡା, ଶାଶ୍ୱତୀ ରାଉତ, ଅଙ୍କିତା ପଣ୍ଡା, ମୋନାଲିସା ଆଚାର୍ଯ୍ୟ ଆଉ ମନୀଷା ପାଣିଗ୍ରାହୀ ଅତିଥିମାନଙ୍କୁ ପୁଷ୍ପଚନ୍ଦନ ପ୍ରଦାନ କରିବେ, ବ୍ୟାଚ୍ ପ୍ରଦାନ କରିବେ। ଏବେ ନିବେଦନ କରିବି ମଞ୍ଚାସୀନ ଶ୍ରୀଯୁକ୍ତ ଭୋପାଳ ପଣ୍ଡା ମହୋଦୟ, ପୁରାତନ ଛାତ୍ର ସଂସଦର ସଭାପତି ମହୋଦୟ, ସେ ତାଙ୍କର ସ୍ୱାଗତ ଭାଷଣ ପ୍ରଦାନ କରିବେ। ସମ୍ମାନନୀୟ ସଭାପତି, ଆଜିର ସମ୍ମାନସ୍ପଦ ମୁଖ୍ୟ ଅତିଥି ମାନ୍ୟବର ଓଡ଼ିଶା ରାଜ୍ୟପାଳ ପ୍ରଫେସର ଶ୍ରୀଯୁକ୍ତ ଗଣେଶ ଲାଲ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଆଦରଣୀୟ ମା ଓ ମାଉସୀ ତଥା ସରକାରୀ ଉଚ୍ଚ ବିଦ୍ୟାଳୟ ବିଷ୍ଣୁପୁରର ସମସ୍ତ ପୁରାତନ ବର୍ତ୍ତମାନର ଛାତ୍ରଛାତ୍ରୀ, ମାଟି ସବୁବେଳେ କଥା କହେ ନାହିଁ କିନ୍ତୁ ବେଳେବେଳେ ଲାଗେ ସତେ ଯେମିତି ସେ କଥା କହିବାର ଉପକ୍ରମ କରୁଛି। ଏ ବିଷ୍ଣୁପୁରର ମାଟି, ଗୁଡ଼ି, ଧୂଳି, ବାଲି, ପଥର ଆଜି ଯେମିତି କାହାର ପାଦସ୍ପର୍ଶରେ ଜୀବନ୍ତ ହୋଇ ଉଠିଛି। ମନ ଧ୍ୟାନ ଦେଇ ଶୁଣିଲେ ଭିତରୁ ଶୁଭିଯାଉଛି ଏକ ଆବାହନୀ ସଙ୍ଗୀତ, ଶୁଭିଯାଉଛି ଏକ ବନ୍ଦନାର ଗୀତ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲଙ୍କର। ଆଜି ଆମମାନଙ୍କର ସୌଭାଗ୍ୟ ଯେ ମହାମହିମ ସ୍ୱୟଂ ଆସି ଆମ ନିକଟରେ ଉପସ୍ଥିତ, ଅତିଥି ସାଜି ଆମକୁ ଧନ୍ୟ କରିଛନ୍ତି। ତାଙ୍କ ଉପସ୍ଥିତିରେ ଆମ ଅଞ୍ଚଳ, ଆମ ବିଦ୍ୟାଳୟ, ଆମ ବିଦ୍ୟାଳୟର ପୁରାତନ ଛାତ୍ର, ସଂସଦ ତଥା ସୁବର୍ଣ୍ଣ ଜୟନ୍ତୀ କମିଟିର ଉପଦେଷ୍ଟା କମିଟିର ସଦସ୍ୟ ଓ ସୁବର୍ଣ୍ଣ ଜୟନ୍ତୀ କମିଟିର ଅନ୍ୟାନ୍ୟ ସଦସ୍ୟ ନିଜକୁ ଧନ୍ୟ ମନେ କରୁଛନ୍ତି। ହେ ମହାଭାଗ, ଏ ଅଞ୍ଚଳରେ ଏକ ଐତିହାସିକ ପ୍ରାସଙ୍ଗିକତା ରହିଛି। ପୂର୍ବେ ଏହା ବିଶାଳଖଣ୍ଡ ନାମରେ ପ୍ରତିଷ୍ଠିତ ଥିଲା,
ତାଳ ତମାଳ ଓ ନାଗବଲ୍ଲୀର ଦଳ ମଧ୍ୟରେ ଏ ଅଞ୍ଚଳ ସର୍ବଜନଙ୍କର ମନୋବ୍ୟବହାର ସାମର୍ଥ୍ୟ ରଖୁଥିଲା ଏବଂ ସେଇଥିପାଇଁ କବିବର ରାଧାନାଥ ରାୟ ତାଙ୍କ ରଚିତ ଓଷା କାବ୍ୟରେ ଏହା ବର୍ଣ୍ଣନା କରିଛନ୍ତି। ହେ ମହାମହିମ, ଆମର ଏହି ସରକାରୀ ଉଚ୍ଚ ବିଦ୍ୟାଳୟ 50 ବର୍ଷ ଅତିକ୍ରମ କରି ଆଜି ତାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ପୁରାତନ ବିଦ୍ୟାଳୟ କେବଳ ଶିକ୍ଷାଦାନ ଉପରେ ଗୁରୁତ୍ୱ ନଦେଇ ଛାତ୍ରଛାତ୍ରୀଙ୍କର ସାମୂହିକ ବିକାଶ ପାଇଁ ଉଦ୍ୟମ କରିଛି। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଏହି ଦୁରନ୍ତ କାମ ବିଷ୍ଣୁପୁର ଏକ ଉନ୍ନତ ଏବଂ ପ୍ରତିଷ୍ଠିତ ଏହି ଲୋକକଣ୍ଠରେ ଏମାନଙ୍କର ଲୋକକଣ୍ଠରେ ଭରି ରହିଛି ଲୋକ ସାହିତ୍ୟର ଅପୂର୍ବ ମାଧୁରୀ। କୈବର୍ତ୍ତ ଭାଇମାନଙ୍କ କଣ୍ଠରୁ ଝରି ଆସୁଛି କେତେବେଳେ ଘୋଡ଼ା ନାଚର ଗୀତ, ତ ଆଉ କେତେବେଳେ ଝରି ଆସୁଛି ନାଉରିଆର ସଙ୍ଗୀତ। ଆଜକୁ 200 ବର୍ଷ ତଳେ ଏ ଗାଁରେ ଜନ୍ମ ନେଇଥିଲେ ଗୋପାଳ ପଣ୍ଡା ନାମରେ ଜଣେ ଯୁଗଜନ୍ମା କବି। ଅସଂଖ୍ୟ ଲୀଳା, ଯାତ୍ରା, ପାଲା, ଚୌପଦୀ, ଚୌତିସ ଆଦି ରଚନା କରି ଏ ଅଞ୍ଚଳରେ ଏକ ସାହିତ୍ୟିକ ଓ କାବ୍ୟିକ ବାତାବରଣ ସୃଷ୍ଟି କରିଥିଲେ। ସେପରି ଜଣେ ପ୍ରତିଭାବନ୍ତ ସାଧକଙ୍କୁ ଜନ୍ମ ଦେଇ ଆମ ଗ୍ରାମ ଗର୍ବିତ। ଆମ ଓଡ଼ିଶାକୁ ଆପଣ ଯେଉଁ ମହୋନ୍ନତ ଦୃଷ୍ଟିରେ ଦର୍ଶନ କରିଛନ୍ତି, ଆମର ଏହି ବିଷ୍ଣୁପୁର ସେହି ବିସ୍ତୃତ ଭୂପଖଣ୍ଡର କଣିକା ଅଂଶ ସଦୃଶ। ଏହି ଶୁଭ ଅବସରରେ ଆପଣଙ୍କୁ ଆମର ଭଲ ପାଇବା, ଆପଣଙ୍କ ହୃଦୟକୁ ଦ୍ରବୀଭୂତ କରୁ। ଆପଣଙ୍କର ଶୁଭାଗମନ ଆମ ଗ୍ରାମ, ଆମ ବିଦ୍ୟାଳୟର ଏକ ଐତିହାସିକ ବାର୍ତ୍ତା ହୋଇ ରହିଥାଉ, ଏହା ହିଁ ଆଶା କରି ଆପଣଙ୍କର ଆଗମନକୁ ସ୍ୱାଗତ କରୁଛି। ଆମ ବିଷ୍ଣୁପୁର ଇଷ୍ଟଦେବ ଶ୍ରୀ ଶ୍ରୀ ରାଧା ଗୋପୀନାଥଜୀଉ ଆପଣଙ୍କୁ ସତାୟ କରି ସହଜ ଉଜ୍ଜ୍ୱଳ କାର୍ଯ୍ୟରେ ଲିପ୍ତ ରଖନ୍ତୁ, ଏହା ହିଁ କାମନା। ଶେଷରେ ଧୂଳି ମାଟିର ଏହି ପଲ୍ଲୀଭୂମି ଆପଣଙ୍କ ହୃଦୟର ନିବିଡ଼ତମ କୋଣରୁ ଆମେ ସମସ୍ତେ ଆପଣଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆଜିଠୁ 50-55 ବର୍ଷ ପୂର୍ବେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ରାଜେନ୍ଦ୍ର ନାରାୟଣ ସିଂହଙ୍କ ଦ୍ୱାରା ପ୍ରତିଷ୍ଠିତ ବିଷ୍ଣୁପୁରର ଡାକ୍ତରଖାନାକୁ ଏକ ଉନ୍ନତ CSRE ପରିଣତ କରିବାକୁ ମହାମହିମ ରାଜ୍ୟପାଳଙ୍କ ନିକଟରେ ପ୍ରାର୍ଥନା କରୁଛି। ଏହି ଶୁଭ ଅବସରରେ ଆମେ ସମସ୍ତେ ଏକତ୍ରିତ ଭାବରେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରି ଆପଣଙ୍କର ଶୁଭକାମନା କରି ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଏହି ଶୁଭ ଅବସରରେ ଆମ ଗହଣରେ ଆମେ ଯାହାଙ୍କୁ ମୁଖ୍ୟ ବକ୍ତା ପାଇଛୁ ସେ ଆଉ କେହି ନୁହନ୍ତି, ସେ ଅନେକ ସୁଗୁଣର ଅଧିକାରୀ, ପ୍ରଜ୍ଞା ପୁରୁଷ, କିଟ୍ ବିଶ୍ୱବିଦ୍ୟାଳୟ, କିସ୍ ବିଦ୍ୟାଳୟ, ଗିଭିଙ୍ଗ ଅଫ୍ ଆର୍ଟସର ପ୍ରତିଷ୍ଠାତା, ଭାରତୀୟ ଭଲିବଲ୍ ମହାସଂଘର ସଭାପତି, କନ୍ଧମାଳ ସଂସଦୀୟ କ୍ଷେତ୍ରର ବର୍ତ୍ତମାନର ଲୋକସଭା ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟ, ଆପଣ କିସ୍ ବିଦ୍ୟାଳୟ ମାଧ୍ୟମରେ 60,000 ଅଧିକ ହରିଜନ ଓ ଆଦିବାସୀ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରିଛନ୍ତି। ହେ ଦରଦୀ ହୃଦୟର ମଣିଷ, ଆପଣଙ୍କ ବଙ୍ଗୋପସାଗର କୂଳରେ ଥିବା ଏହି ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଗଭୀର ସ୍ୱାଗତ କରୁଛୁ। ହେ ମହୋଦୟ, ଆପଣଙ୍କ ଭଳି ଦୂରଦୃଷ୍ଟି ସମ୍ପନ୍ନ ଅନୁଭବୀ ମଣିଷଙ୍କୁ କେବଳ ମଦନମୋହନ ମାଲବ୍ୟଙ୍କ ସହ ତୁଳନା କରାଯାଇପାରେ, ଆପଣଙ୍କୁ ଆମେ ସମସ୍ତେ ହୃଦୟର ସହ ସ୍ୱାଗତ କରୁଛୁ। ଶେଷରେ ଉପକୂଳ ଅଞ୍ଚଳର ଏହି ସାଧାରଣ ପରିବାରର ଗରିବ ଖଟିଖିଆ ମଣିଷର ଝିଅମାନଙ୍କର ଉଚ୍ଚତର ଶିକ୍ଷା ପାଇଁ ଏହି ଗ୍ରାମରେ ପ୍ରତିଷ୍ଠିତ ସତ୍ୟନିଧି ମହିଳା ମହାବିଦ୍ୟାଳୟର ଏକ ମହାବିଦ୍ୟାଳୟକୁ ଏକ ଉନ୍ନତ ଓ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ଆପଣଙ୍କ ହାତରେ ଗଢ଼ି ତୋଳିବାର ପ୍ରୟାସ କରିବାକୁ ପ୍ରାର୍ଥନା କରୁଛୁ। ଏତଦ୍ ଭିନ୍ନ ଅନ୍ୟତମ ଅତିଥି ଭାବରେ ଆମେ ଯାହାଙ୍କୁ ଆମ ଗହଣରେ ଆଜି ପାଇଛୁ ସେ ଆଉ କହି ନୁହନ୍ତି, ସେ ହେଉଛନ୍ତି ସୌର ବିଧାନସଭା ନିର୍ବାଚନ ମଣ୍ଡଳୀକୁ ସର୍ବାଙ୍ଗ ସୁନ୍ଦର କରି ଗଢ଼ି ତୋଳିବା, ଏହାକୁ ଏକ ନୂତନ ରୂପ ଦେବାକୁ ସ୍ୱପ୍ନ ଦେଖି ଦିନ ରାତିକୁ ସମାନ କରି ଆପ୍ରାଣ ଉଦ୍ୟମରେ ବ୍ରତିଥିବା ସ୍ୱର ମାଟିର ସେହି ସୂର୍ଯ୍ୟଙ୍କ ସନ୍ତାନ ସୁବର୍ଣ୍ଣ ଜୟନ୍ତୀ କମିଟି ଉପଦେଷ୍ଟା କମିଟିର ମୁଖ୍ୟ ସ୍ୱର ବିଧାନସଭା ସଦସ୍ୟ ମାନନୀୟ ଶ୍ରୀଯୁକ୍ତ ପରଶୁରାମ ଧାଡ଼ାଙ୍କୁ ଏହି ଶୁଭ ଅବସରରେ ଆମ ସମସ୍ତଙ୍କ ତରଫରୁ ସ୍ୱାଗତ କରି ମୋର ବକ୍ତବ୍ୟ ରଖୁଛି। ନମସ୍କାର। ଧନ୍ୟବାଦ ସାର୍। ଏବେ ଆମେ ଏହି ବିଦ୍ୟାଳୟର ପୁରୋଧା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସ୍ୱପନ କୁମାର ଦେଙ୍କୁ ଅନୁରୋଧ ଜଣାଉଛି, ସେ ବିବରଣୀ ପାଠ କରିବେ। ଶ୍ରୀଯୁକ୍ତ ସ୍ୱପନ କୁମାର ଦେ। ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ପୂର୍ଣ୍ଣ ମଧୁଚ୍ୟତେ ପୂର୍ଣ୍ଣଶ୍ରୀ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମାନନୀୟ ଉଜ୍ଜ୍ୱଳ ପ୍ରତିଭାବିମଣ୍ଡିତ ସଭାପତି ମହୋଦୟ, ବର୍ଣ୍ଣାଢ଼୍ୟ ସମାବେଶର ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳ ମହୋଦୟ, ସମ୍ମାନସ୍ପଦ ମୁଖ୍ୟ ବକ୍ତା ପ୍ରଚଣ୍ଡ ବାଗ୍ନୀ ତଥା ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତ ମହୋଦୟ, ବରେଣ୍ୟ ସମ୍ମାନିତ ଅତିଥି ଶ୍ରୀଯୁକ୍ତ ପରଶୁରାମ ଧଡ଼ା, ବିଧାୟକ ସ୍ୱର ମହୋଦୟ ଏବଂ ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ସଭାରେ ଉପସ୍ଥିତ ସମସ୍ତଙ୍କୁ ମୋର ଯଥାଯୋଗ୍ୟ ସମ୍ମାନ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ବିଦ୍ୟାଳୟର ପୁରୁଣା ଫର୍ଦ୍ଦକୁ ଲେଉଟାଇଲେ ଅନୁଭବ କରିଛି ଯେ ବିଦ୍ୟାଳୟଟି ବହୁ ଝଡ଼ଝଞ୍ଜା ମଧ୍ୟ ଦେଇ ଅତିକ୍ରମ କରିଛି। ସ୍ୱାଧୀନତା ପ୍ରାପ୍ତିର
24 ବର୍ଷ ପରେ ମଧ୍ୟ 5000 ସଂଖ୍ୟା ବିଶିଷ୍ଟ ବିଶି ଐତିହ୍ୟ ଓ ସଂସ୍କୃତି ସମ୍ପନ୍ନ ବିରାଟ ଗ୍ରାମରେ ଉଚ୍ଚଶିକ୍ଷାର ପ୍ରସାର ନଥିଲା। ଛାତ୍ରଛାତ୍ରୀମାନେ 4-5 କିଲୋମିଟର ଚାଲିକରି ଦୂର ଗ୍ରାମକୁ ପାଠ ପଢ଼ିବାକୁ ଯାଉଥିଲେ। ଛାତ୍ରୀମାନଙ୍କର ଶିକ୍ଷା ଗ୍ରହଣ ଦୂର ବ୍ୟବସ୍ଥା ଥିଲା। 1971 ମସିହାରେ ଏହି ଗ୍ରାମର ଶିକ୍ଷାପ୍ରେମୀମାନଙ୍କର ନେତୃତ୍ୱରେ ଉଚ୍ଚଶିକ୍ଷା ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିଲା। ସମସ୍ତ ଗ୍ରାମବାସୀ ନିଜ ନିଜ ଭେଦଭାବକୁ ଭୁଲି ବାଣୀ ମନ୍ଦିର ସ୍ଥାପନର ସ୍ୱପ୍ନକୁ ସଫଳ କରିଥିଲେ, ଯାହାଫଳରେ ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରମାନଙ୍କୁ ନେଇ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା। ନୂତନ ପରିଚାଳନା କମିଟିକୁ ନେଇ ମଧ୍ୟ ଇଂରାଜୀ ବିଦ୍ୟାଳୟର ଶ୍ରେଣୀକୋଠରୀରେ ପ୍ରଥମ ବିଦ୍ୟାଳୟ ପରିଚାଳିତ ହୋଇଥିଲା। ତତ୍ପରେ ଗ୍ରାମବାସୀ ଏବଂ ପରିଚାଳନା କମିଟିର ସାଧୁ ଉଦ୍ୟମରେ ଗ୍ରାମାନ୍ତରେ ବାଉଁଶ ନଡ଼ା ତଥା ଆର୍ଥିକ ସହାୟତା ସାହାଯ୍ୟରେ ମାଟି କାନ୍ଥ ଓ ନଡ଼ା ଛପର ଘର କରାଯାଇ ବିଦ୍ୟାଳୟଟି କାର୍ଯ୍ୟ ଚାଲିଥିଲା। ତାପରେ ଟାଇଲ ଛପର ଘର କେତେରେ ତିଆରି ହୋଇଥିଲା। ପ୍ରଥମ ପ୍ରଧାନ ଶିକ୍ଷକ ଥିଲେ ସ୍ୱର୍ଗତ ବିଶ୍ୱନାଥ ପଣ୍ଡା ଓ ପ୍ରଥମ ବ୍ୟାଚ୍ ବା 11 ଶ୍ରେଣୀର ପିଲାଙ୍କୁ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିଥିଲା ମଣିଭଦ୍ରା ହାଇସ୍କୁଲ ଗୋପାଳପୁରରେ। ଉକ୍ତ ବର୍ଷର ଶ୍ରୀ ଗୟାଧର ବେହେରା ପ୍ରଥମ ଶ୍ରେଣୀ ପାଇଁ ବିଦ୍ୟାଳୟ ପାଇଁ ଗୌରବ ଆଣି ଦେଇଥିଲେ। ପରିଚାଳନା କମିଟି ଦ୍ୱାରା ସ୍ୱଳ୍ପ ବେତନ ପ୍ରାପ୍ତ ଶିକ୍ଷକମାନଙ୍କର ନିଃସ୍ୱାର୍ଥପର ଏବଂ ନିଷ୍ଠାପର କର୍ମ ସମ୍ପାଦନ ବହୁମାତ୍ରାରେ ବୃଦ୍ଧି କରିଥିଲା। ଏହି 50 ବର୍ଷ ମଧ୍ୟରେ ବହୁତ ଘଟଣା ଦୁର୍ଘଟଣାକୁ ଅଙ୍ଗେଲିଭାଇ ବିଦ୍ୟାଳୟ ଆଗେଇ ଚାଲିଛି। ସେଦିନ ଚାଳଘର ହଷ୍ଟେଲରେ ରହି ଲଣ୍ଠନ ଜାଳି ଉପମନ୍ୟୁ ଆରୁଣୀ ଭଳି ଶିକ୍ଷା ଲାଭ କରିବା ଏବେ ଇତିହାସ ପାଲଟି ଯାଇଛି। ଏହାରି ମଧ୍ୟରେ ବିଦ୍ୟାଳୟ ସ୍ୱର୍ଗତ ମାୟାଧର ମହାପାତ୍ର, ଗଣେଶ୍ୱର ତ୍ରିପାଠୀ, ରମାନାଥ ପଣ୍ଡା, ଗୋପବନ୍ଧୁ ନାୟକ ପରି 11 ଜଣ ସୁନାମଧନ୍ୟ ପ୍ରଧାନ ଶିକ୍ଷକମାନଙ୍କୁ ଯାଇ ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଛି। ବିଦ୍ୟାଳୟର ପରିବେଶରେ ପରିବର୍ତ୍ତନ ଘଟିଛି। ଏମ୍ ସ୍କୁଲ ହାଇସ୍କୁଲର ମିଶ୍ରଣ ପରେ ସରକାରୀ ଉଚ୍ଚ ବିଦ୍ୟାଳୟ ବିଷ୍ଣୁପୁର ନାମରେ ନୂଆ ନାମ ପାଇଛି। ଆମ ବିଦ୍ୟାଳୟର ଅଫିସ୍ ରୁମ୍, ଷ୍ଟାଫ୍ କମନ୍ ରୁମ୍, 6 କ୍ଲାସ୍ ରୁମ୍, ଲାଇବ୍ରେରୀ, ବିଜ୍ଞାନଗାର, କମ୍ପ୍ୟୁଟର ସଭାଗୃହ, ସ୍ପୋର୍ଟସ୍ ରୁମ୍, ଲାଇବ୍ରେରୀ ରୁମ୍, ମଧ୍ୟାହ୍ନ ଭୋଜନ ରୋଷେଇଶାଳା ଇତ୍ୟାଦି ପ୍ରକୋଷ୍ଠ ମଧ୍ୟ ରହିଛି। ସାଇକେଲ ଷ୍ଟାଣ୍ଡ ସହ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ମଧ୍ୟ ରହିଛି। ସରକାରଙ୍କର ଅଭିନବ 5G ଯୋଜନାରେ ଆମ ବିଦ୍ୟାଳୟ ସାମିଲ ହୋଇଛି। ରୂପାନ୍ତରଣ ତଥା ନବୀକରଣ କାର୍ଯ୍ୟ ମଧ୍ୟ ସୁଚାରୁରୂପେ ଆଗେଇ ଚାଲିଛି, ପ୍ରାୟ ଶେଷ ଭାବରେ ଆସିଯାଇଛି। ଏହିପରି ମଣିଷ ତିଆରି କାରଖାନାରେ ଦ୍ରୋଣାଚାର୍ଯ୍ୟଙ୍କ ପରି ଶିକ୍ଷକମାନେ ତିଆରି କରିଛନ୍ତି ଅସଂଖ୍ୟ ଧୂନି ବ୍ୟକ୍ତିତ୍ୱ, ଯାହାଫଳରେ ପରୀକ୍ଷାରେ ପାସ୍ ହାର ବର୍ତ୍ତମାନ 95%ରୁ ଅଧିକ ମଧ୍ୟ ରହିଛି। ବର୍ତ୍ତମାନ ଆମ ବିଦ୍ୟାଳୟରେ 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ, 2 ଜଣ ଶିକ୍ଷା କର୍ମଚାରୀ, ଜଣେ ଶିକ୍ଷା କର୍ମଚାରୀ, 2 ଜଣ ପାଚିକାକୁ ନେଇକି କାର୍ଯ୍ୟ ସମ୍ପାଦନ କରୁଛି ଏବଂ ଏ ସ୍କୁଲରେ ବର୍ତ୍ତମାନ ପିଲାମାନଙ୍କ ସଂଖ୍ୟା ହେଉଛି 257 ଜଣ, 6ରୁ 10 ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ଲାଭ କରୁଛନ୍ତି। ବିଦ୍ୟାଳୟର ଅନେକ ସୁବିଧା ଅସୁବିଧା ବାଧାବିଘ୍ନ ମଧ୍ୟ ଗତି କରୁଛି। 2 ଜଣ କଳା ଶିକ୍ଷକ ଏବେ ପୋଷ୍ଟ ଫାଙ୍କା ପଡ଼ିଛି, ଜଣେ କିରାଣୀ ଏବଂ 3 ଜଣ ଶିକ୍ଷା କର୍ମଚାରୀ, ଜଣେ ହିନ୍ଦୀ ଶିକ୍ଷକ ପଦବୀ ଶୂନ ପଡ଼ି ରହିଛି। 50 ବର୍ଷ ଅତିବାହିତ ହୋଇଥିଲେ ମଧ୍ୟ ଉପଯୁକ୍ତ ଶୈକ୍ଷିକ ବାତାବରଣ ସମ୍ପନ୍ନ ଶ୍ରେଣୀଗୃହ, ବାଉଣ୍ଡ୍ରି ୱାଲ୍, ଉନ୍ନତମାନର ଖେଳ ପଡ଼ିଆ, ଅଡିଟୋରିୟମ୍, ସ୍ଥାୟୀ ପ୍ୟାଣ୍ଡେଲ, ସୁନ୍ଦର ବଗିଚା ଇତ୍ୟାଦି ଅନେକ କିଛିର ଆବଶ୍ୟକତା ମଧ୍ୟ ରହିଛି। ଏହାର ପୂରଣ ପାଇଁ କୃତାଞ୍ଜଳି ପଟେ ପ୍ରାର୍ଥନା ରଖେ। ପରିଶେଷରେ ଆମ ସୁବର୍ଣ୍ଣ ଜୟନ୍ତୀ କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କର ଶ୍ରମ ସାଧନା ଏବଂ ସାଧନା ଉତ୍ସବ ବାସରକୁ ମଞ୍ଜୁର କରିବାରୁ କୃତଜ୍ଞତା ପ୍ରଦାନ କରିବା ସହ ଆପଣମାନଙ୍କର ଉତ୍ସବ ଅନୁଷ୍ଠାନକୁ ପ୍ରୀତିପୂର୍ଣ୍ଣକ ପ୍ରଦାନ କରିବା ପାଇଁ ସହୃଦୟ ଉପସ୍ଥିତ ଆମମାନଙ୍କୁ ଧନ୍ୟ କରିବା ସହିତ ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ ଅନୁଷ୍ଠାନ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶନ୍ତୁ, ମା କଶ୍ଚିତ୍ ଦୁଃଖ ମଧୁଏତ୍। ଜୟ ହିନ୍ଦ୍। ଧନ୍ୟବାଦ ସାର୍। ଆମର ସୁବର୍ଣ୍ଣ ସମାରୋହ ଏହି ବିଦ୍ୟାଳୟରେ ତାହା ଅନୁଷ୍ଠିତ ହେବା ପାଇଁ ପ୍ରତି ମୁହୂର୍ତ୍ତରେ ଯିଏ ଆମକୁ ଉପଯୁକ୍ତ ମାର୍ଗଦର୍ଶନ ଦେଇଛନ୍ତି, ଯେତେବେଳେ ଝୁଣ୍ଟି ପଡ଼ୁଥିଲେ ସେତେବେଳେ ସେ ଆମକୁ ଉଠାଇଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସହଯୋଗ କରି ଆମ ସମସ୍ତଙ୍କର ଅତି ପ୍ରିୟ ଭାଜନ ହୋଇଥିବା ଆମ ସ୍ୱର ନିର୍ବାଚନ ମଣ୍ଡଳୀର ଯିଏ ହେଉଛନ୍ତି ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟଙ୍କୁ ନିବେଦନ ରଖିବି, ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ। ବଙ୍ଗୋପସାଗରର ସୁଦୀର୍ଘ ଜଳରାଶିର ଅନତି ଦୂରରେ ଏ ମଣିଷ ତିଆରି କାରଖାନା ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟ ଆଜି ତା'ର
ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯାଉଛି। ଏହି ଅବସରରେ ଆମମାନଙ୍କ ଗହଣରେ ଆମମାନଙ୍କର ପରମ ସୌଭାଗ୍ୟ ଓଡ଼ିଶାର ମହାମହିମ ରାଜ୍ୟପାଳ ଯିଏକି ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ଗଣେଶଲାଲ ଜୀ ଉପସ୍ଥିତ ଅଛନ୍ତି ଏବଂ ଆହୁରି ପରମ ସୌଭାଗ୍ୟ ମଧ୍ୟ ଯେ ଆଜି ଆମମାନଙ୍କ ଗହଣରେ ଯିଏ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାଂସଦ କନ୍ଧମାଳ, ତାଙ୍କର ତ ଅନେକ ପରିଚୟ ଅଛି। ତେଣୁ ମୁଁ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରିବି ସେହିଭଳି ବ୍ୟକ୍ତିଙ୍କର ଆଜି ଆମ ନିର୍ବାଚନ ମଣ୍ଡଳୀରେ ପାଦ ପଡ଼ିଛି ଏବଂ ଅନ୍ୟତମ ଅତିଥି ଶ୍ରୀଯୁକ୍ତ ସ୍ୱପନ କୁମାର ଦେ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ଭୋପାଳ ପଣ୍ଡା ମହୋଦୟ, ବିଶେଷ କରି ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତା, ଏ ଅଞ୍ଚଳର ବୁଦ୍ଧିଜୀବୀ ମାଆମାନେ, ଗୁରୁଜନମାନେ ଏବଂ ଭବିଷ୍ୟତ ପିଢ଼ି, ସମସ୍ତ ସମ୍ଭାବନା ସମସ୍ତଙ୍କୁ ଆଜିର ଏହି ଶୁଭ ଅବସରରେ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। କାରଣ 50ଟି ବସନ୍ତ ଅତିକ୍ରମ କରିସାରିଛି ଏ ଅନୁଷ୍ଠାନ, ଏ ମଣିଷ ତିଆରି କାରଖାନା ବର୍ଷା ବସନ୍ତ ଅତିକ୍ରମ କରିସାରିଛି, ଅନେକ ବନ୍ଧୁର ପଥ ଅତିକ୍ରମ କରିସାରିଛି ଅନୁଷ୍ଠାନ, କେତେ ବାତ୍ୟା ମହାବାତ୍ୟା ଯାଇଛି ତଥାପି ଭାଙ୍ଗି ଯାଇନି, ଅଟକି ଯାଇନି ଏ ଅନୁଷ୍ଠାନ, ପାହାଚ ପରେ ପାହାଚ ଅତିକ୍ରମ କରିଛି, ଆଜି 50 ବର୍ଷରେ ପଦାର୍ପଣ କରିଛି। ଏ ଗୌରବାନ୍ୱିତ ମୁହୂର୍ତ୍ତକୁ ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀ କାହିଁକି ଆମେ ସମସ୍ତେ ସ୍ୱାଗତ କରିବା। ଆସନ୍ତୁ ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ଆହୁରି ଆଗକୁ ନେବା ପାଇଁ ଆଜିର ଦିନରେ ଏ ମଣିଷ ତିଆରି କାରଖାନାରୁ ଯେଉଁ ବିନ୍ଧାଣୀମାନେ ଯାଇଛନ୍ତି, ଏ ଅଞ୍ଚଳ ଗୋଟେ ଶିକ୍ଷାର ସମ୍ଭାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ମେଧାଙ୍କୁ ଏଇଠି ଜନ୍ମ ଦେଇଛି ଅନୁଷ୍ଠାନ, ଯେଉଁମାନେ ଆଜି ସମାଜର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ଏ ଅଞ୍ଚଳ ପ୍ରତି ସେମାନଙ୍କର ସବୁବେଳେ ଶୁଭ ଦୃଷ୍ଟି ଅଛି। ଆଶା କରିବି ଆପଣମାନେ ସମସ୍ତେ ଆସନ୍ତୁ, ଏ ଅଞ୍ଚଳର ବିକାଶ କରିବା ପାଇଁ ସମସ୍ତଙ୍କର ଖଣ୍ଡିଏ ଖଣ୍ଡିଏ ଗୁଣ୍ଡୁଚି ମୂଷାର ସେତୁବନ୍ଧ ବାନ୍ଧିଲା ଭଳି ବାଲି ଖଣ୍ଡେ ଖଣ୍ଡେ ପକାଇ ଏ ଅଞ୍ଚଳକୁ କାହିଁକି ଏ ବିଦ୍ୟାଳୟକୁ ଆହୁରି ଆଗକୁ ନେବା। ଏବଂ ମୁଁ ଧନ୍ୟବାଦ ଦେବି ଏ ଅଞ୍ଚଳବାସୀଙ୍କୁ, ବିଶେଷ କରି ପୁରାତନ ଛାତ୍ର ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ। ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ଅଛି 5G ଟ୍ରାନ୍ସଫର୍ମେସନ୍, ଏ ସ୍କୁଲକୁ ନିଆଯାଇଛି ସମସ୍ତଙ୍କ ସହଯୋଗରେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ସ୍କୁଲ ଏ ଅଞ୍ଚଳର ଗୋଟେ ଅଗ୍ରଣୀ ସ୍କୁଲରେ ପରିଣତ ହେବ ଏବଂ ଏ ଅଞ୍ଚଳର ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ଏ ସ୍କୁଲର ସମସ୍ତ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବହୁତ ବହୁତ ଧନ୍ୟବାଦ ସାର୍, ଠିକ୍ କଥା କହିଛନ୍ତି ସାର୍। ଆଜି ମୋ ସାମ୍ନାରେ ଯେତିକି ଅଛନ୍ତି ଏଲିଟ୍ ଗ୍ୟାଦରିଂ, ମୋଷ୍ଟ ଅଫ୍ ଦି ଏଲିଟ୍ ଗ୍ୟାଦରିଂ ଆର୍ ଦି ପ୍ରଡକ୍ଟ ଅଫ୍ ଦିସ୍ ହାଇସ୍କୁଲ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେଉଁ କଥା ଆପଣ ସ୍ମରଣ କରିଦେଇଗଲେ। ଏବେ ଆମ ସମସ୍ତଙ୍କ ପାଇଁ ଯେ ଉତ୍କଣ୍ଠାର ନାୟକ ପାଲଟିଛନ୍ତି, ସମଗ୍ର ଓଡ଼ିଶାରେ ଜଣେ ଶିକ୍ଷାବିତ୍ ଭାବରେ କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ପୃଥିବୀରେ ପରିବ୍ୟାପ୍ତ ତାଙ୍କର ନାମ ଏବଂ ତାଙ୍କର ନିଜସ୍ୱ ପ୍ରଚେଷ୍ଟାରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ ଟେକ୍ନୋଲୋଜି, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍, ଏଭଳି ବୌଦ୍ଧ ଇନଷ୍ଟିଚ୍ୟୁସନ୍ସ ଆର୍ ଡିମ୍ଡ ଟୁ ବି ୟୁନିଭର୍ସିଟି, ଏବଂ ସେହି ଦୁଇଟି ୟୁନିଭର୍ସିଟିର ଫାଉଣ୍ଡର ଚାନ୍ସେଲର, ଜଣେ ଅମାୟିକ ବ୍ୟକ୍ତିତ୍ୱ, ସବୁ କ୍ଷେତ୍ରରେ ଗାନ୍ଧୀବାଦୀ ଆଦର୍ଶକୁ ଏଯାବତ୍ ନିଜ ଜୀବନର ବ୍ରତ କରି ଆସିଥିବା ସମସ୍ତଙ୍କର ପ୍ରିୟ ମଣିଷ ଏବଂ କନ୍ଧମାଳର ମାନ୍ୟବର ସାଂସଦ, ଆଜି ସଭାର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ମୁଁ ନିବେଦନ କରିବି ବକ୍ତବ୍ୟ ପାଇଁ। ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର, ପ୍ରଣାମ ଏବଂ ଶୁଭ ଅପରାହ୍ନ। ଆଜି ଏଠାରେ ଯେଉଁ ଆପଣମାନଙ୍କର ବିଷ୍ଣୁପୁର ଉଚ୍ଚ ବିଦ୍ୟାଳୟର, ସରକାରୀ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବଟି ପାଳନ ହେଉଛି, ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମେ ବହୁତ ଖୁସି, ଆପଣମାନେ ନିଶ୍ଚିତ ଖୁସି ଥିବେ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ
सम्मानस्पद प्रोफेसर डॉक्टर गणेशी लाल महोदय मुख्य अतिथि हिसाब से उपस्थित अच्छा से हीपरी आपण मानकर मान्यवर प्रिय विधायक परशुराम धाड़ा महोदय मध्य उपस्थित अच्छा एवं मंचासीन होती सुवर्ण जयंती पुरातन छात्र संघर सभापति मंच में बसी सम्मानस्पद भूपाल पंडा महोदय मध्य उपस्थित अच्छा ता सहित मध्य आमर सम्मानस्पद प्रधान शिक्षक स्कूल सपन कुमार दे महोदय मध्य उपस्थित अच्छा एवं मंचासीन महामहिम राज्यपाल समस्त ऑफिशियल वृंद मो सम्मुखरे बसी समस्त सम्मानस्पद निमंत्रित अतिथि माने विराट गाँ विराट पंचायतर समस्त सम्मानस्पद ग्रामवासी माने एवं स्कूल समस्त सम्मानस्पद शिक्षक शिक्षयत्री तथा श्रद्धेय श्रद्धेय छात्र छात्री माने प्रेस भाई भणी माने आपण माने समस्त को आउ थरे नमस्कार जाओ आपण मानकर आज एठारे बिष्टुपुर सरकारी उच्च विद्यालय सुवर्ण जयंती उत्सव टी पालन होउची मते बहुत खुशी लागुची आनंद लागुची मु आपणकर पुरातन छात्र संघ समस्त कर्मकर्ता को प्रधान शिक्षक को बहुत बहुत कृतज्ञता ज्ञापन करुची जे एपरी एक उत्सव को मत आपने डाकी कहीं मुझे शिक्षा सहित पूरा जड़ित अच्छी मोर जीवनटा शिक्षा सहित गला से गोटे शिक्षा अनुष्ठान को आसिकी सुवर्ण जयंती उत्सव में जोग दे मत बहुत आनंदित लगुच खुशी लगुच्छी आपण मैंने समस्त को मुझे धन्यवाद दौची बेसी खुशी लगुच ओडिशार महामहिम राज्यपाल आपण मानक गहन को आसी जिकि शिक्षा को अति अत्यधिक भल पाती एवं जो पाने बसी जा खुशी हे जे महामहिम राज्यपाल जी ओडिशार प्रथम नागरिक से जड़े भल लोक हृदयवान लोक सी गोटे साइड सी तर छात्र अवस्थार अत्यधिक जड़े भल छात्र सबुब टपर होती इंग्राजी ग्राजुएसन टपर है एवं मैथमेटिक्स रे मध्य से पीजी करके टॉपर है गोल्ड मेडलिस्ट है शिक्षा रे से बहुत किसी अधिकार करपरी जड़े माने शिक्षाविद आमर महामहिम राज्यपाल होती ओडिशार से आज यही सुवर्ण जयंती उत्सव को आपण मैंने डाकी आपण मैंने बहुत भाग्यवान तापर ये माटी बहुत महान ये बिष्टुपुर माटी आम विभिन्न जगह को जाऊ आज्ञा किंतु एते महान माटी मु माने आसला बेले सब सुनी सुनी आसतली बहुत खुशी लगुच महान माटी कौन ये गोटे एत बड़ गाँ ये गोटे गाँ गोटे पंचायत शुणिली ओडिशारे खूब माने गोटे गाँ गोटे पंचायत एत बड़ गाँ खूब कम थी हाथ गणती दि चार थी मुझे शुणिली बिष्टुपुर गोटे गाँ इट इटसेल्फ इज ए पंचायत तापर शुणिली एटी 100% लिटरेसी माने 100% लिटरेसी समस्ते उच्च शिक्षित तापर शुणिली 100% उच्च शिक्षित 90% सरकारी कर्मचारी माने सरकारी घरे काम करचंती माय गॉड ए माटी को सल्यूट करची आउ जो 10% रहिले सेथरु 2-4% बिजनेस बा लोक प्रतिनिधि हेचंती आउ 4-6% मो द्वारा प्रतिष्ठा करा जाइतिबा किट विश्वविद्यालय रे कर्मचारी अछन्ति एटि बसचन्ति हिमांशु पाणिग्राही चिन्मय पाणिग्राही सीनियर प्रोफेसर किट विश्वविद्यालय हिमांशु पंडा एमती सब केते मु देखुची नुआ मुह तेणु मु देखली आपण गाँ प्रति मध्य मोर किछि कंट्रीब्यूशन अछि किट किसरे मध्य किछि कंट्रीब्यूशन अछि आपण गाँव रु बहुत लोक आम से चाकरी करपणकर जो मेडिकल टी अच्छी से मेडिकल अफिसर अच्छी झीटे सी आम किम्स स्टूडेंट आमर जो मेडिकल कॉलेज स्टूडेंट ये 2 वर्ष से मत खुशी लगला गाँ टी के बड़ समस्ते उच्च शिक्षित समस्ते चाकरिया कण एवं किट किस जड़ित तेणु कनक्लूजन हो मोर एठी प्राय के गरीब नथिबे कि बेकारी नथिबे अच्छा आज्ञा
ମୁଁ ସଦାବେଳେ ଗରିବଙ୍କ ପାଇଁ ଭାରି କଷ୍ଟ ପାଏ। ମୁଁ ଭାବୁଛି ଏ ଗାଁରେ ମୋତେ କିଛି କଷ୍ଟ ମିଳିବନି, ଏଠି କେହି ଗରିବ ନଥିବେ କି ବେକାରୀ ନଥିବେ, ଯଦି ମୋ ଡାଟା କଲେକ୍ସନ୍ ଠିକ୍ ହୋଇଥିବ। ଯେଠି 100% ଲିଟ୍ରାସି ରେଟ୍, 90% ସରକାରୀ ଚାକିରିଆ, ଆଉ 10% ଏଠି ସେଠି ଚାକିରି କରୁଛନ୍ତି। ଯେଉଁମାନେ ଶିକ୍ଷିତ ସେଠି ଗରିବ ନଥିବ। ଯାଉ ଏ ଗାଁର ଆହୁରି ଉନ୍ନତି ହେଉ ଆଗାମୀ ଦିନରେ, ସେ ହିଁ କାମନା କରୁଛି। ଏଇ ଯେଉଁ ସୁବର୍ଣ୍ଣ ଜୟନ୍ତୀ ସ୍କୁଲଟି ପାଳନ କରୁଛି, ଏକ ଭଲ ସ୍କୁଲ ଏବଂ ବହୁତ ପୁରାତନ ଛାତ୍ର ସମସ୍ତେ ଏଠୁ ବାହାରିଛନ୍ତି, ନିଜ ନିଜ ବଳରେ ଉଚ୍ଚ ପଦପଦବୀରେ ଅଛନ୍ତି। ଏଠି ମଧ୍ୟ ବର୍ତ୍ତମାନ ଏଇ ସ୍କୁଲର ପୁରାତନ ଛାତ୍ର ବା ବର୍ତ୍ତମାନ ଛାତ୍ର ଥିବେ ଏବଂ ତାଙ୍କର ଅଭିଭାବକମାନେ ଥିବେ। ରାଜ୍ୟପାଳଙ୍କ ପ୍ରୋଗ୍ରାମ ବେଶୀ ସମୟ ନେବିନି, ଛାତ୍ରଙ୍କ ପାଇଁ ଗୋଟିଏ କଥା, ଅଭିଭାବକଙ୍କ ପାଇଁ ଗୋଟିଏ କଥା କହିକି ରଖିବି। ଛାତ୍ର ପାଇଁ କ'ଣ? ପିଲାମାନେ ଆଜିକାଲି ମଡ଼ର୍ଣ୍ଣ ଯୁଗରେ ପିଲାମାନେ, ତୁମମାନେ ମୁଁ କହୁଛି, ପିଲାଙ୍କୁ କହୁଛି, ତୁମମାନେ ବହୁତ ସୁବିଧା ସୁଯୋଗ ପାଉଥିବ। ଏ କରୋନାରେ ନିଶ୍ଚିତ କିଛି କଷ୍ଟ ପାଇଥିବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେହେତୁ ତୁମ ବାପା ମାଆ ମାନେ ଚାକିରି କରୁଛନ୍ତି, ତୁମମାନଙ୍କୁ ସ୍ମାର୍ଟଫୋନ୍ ଦେଇଥିବେ, ତୁମେ ଅନଲାଇନ୍ରେ ପାଠ ପଢ଼ିଥିବ, ପିଲାମାନେ ଜାଣିଥାଅ, ବଡ଼ ହେବାକୁ ହେଲେ, କିଛି ହେବାକୁ ହେଲେ ନିଜକୁ କଷ୍ଟ କରିବାକୁ ପଡ଼େ, ଆଉ କେହି କଷ୍ଟ କଲେ ହେବନି। ଯଦି ତୁମ ବାପା ମାଆ, ଭାଇ ବନ୍ଧୁ, କୁଟୁମ୍ବ, ଶିକ୍ଷକ ଶିକ୍ଷୟତ୍ରୀ ଯଦି କଷ୍ଟ କରିବେ, ତୁମେ କିଛି ବାଟ ଯିବ, ରହିଯିବ। ଏମିତିକି ଆସନରେ ଆସିକି ବସିପାରିବ ନାହିଁ, ଯେମିତି ମହାମହିମ ରାଜ୍ୟପାଳ ବସିଛନ୍ତି, କି ଅଚ୍ୟୁତ ସାମନ୍ତ ବସିଛନ୍ତି, କି ମାନ୍ୟବର ବିଧାୟକ ବସିଛନ୍ତି, ଏଇ ଯେଉଁ ବସିଛନ୍ତି ସେମାନେ କେତେ କଷ୍ଟ କରିଥିବେ ଜୀବନରେ ଏ ଆସନରେ ବସିପାରୁଛନ୍ତି। ତେଣୁ ପିଲାମାନେ ମୁଁ ଏତିକି କହିବି, ମନେକର ଜଣକୁ, ଛୁଆକୁ ଜ୍ୱର ହେଲା, ଆମେ ଶୁଣିଥିଲୁ ପିଲାବେଳେ ମ୍ୟାଲେରିଆ ଜ୍ୱର ହେଲେ କ୍ୱିନାଇନ୍ ଖାଇବାକୁ ପଡ଼େ, ସେ କ୍ୱିନାଇନ୍ଟା ବହୁତ ପିତା। ଯଦି ମନେକର ତୁମକୁ ଜ୍ୱର ହେଲା, ତୁମ ବାପା ମାଆ କହିବେ ମୁଁ କ୍ୱିନାଇନ୍ ଖାଇଦେଉଛି, ଛୁଆ ତୁ ଏତେ ପିତା ଖାଇପାରିବୁନି, ତୁ ରହିଯା, ଜ୍ୱର ଭଲ ହେବ କି? ତୁମକୁ ହିଁ କ୍ୱିନାଇନ୍ ଖାଇବାକୁ ପଡ଼ିବ, ତୁମକୁ ହିଁ ପିତାକୁ ଶୋଇବାକୁ ପଡ଼ିବ, ତୁମକୁ ହିଁ କଷ୍ଟ କରିବାକୁ ପଡ଼ିବ। ତେଣୁ ମୋର ଅବଜେକ୍ଟିଭ ହେଲା, ଯେଉଁ ପିଲା ନିଜେ କ୍ୱିନାଇନ୍ ନ ଖାଇବ ସେ କେବେ ଭବିଷ୍ୟତରେ ମିଠା ଖାଇପାରିବ ନାହିଁ। ଯଦି ଆଜି କଷ୍ଟ କରିଥିବ, ଭବିଷ୍ୟତରେ ତୁମେ ବଡ଼ ମଣିଷ ହେବ, ଯେପରି ତୁମମାନଙ୍କ ଗାଁରେ ବହୁତ ଲୋକ ବଡ଼ ମଣିଷ ହୋଇଥିବେ, ସେହିପରି ମୁଁ ଅଭିଭାବକମାନଙ୍କ ପାଇଁ ଗୋଟେ କଥା କହିବି ମୋର ଅନୁଭୂତିରୁ। ଆପଣମାନେ ସମସ୍ତେ ଜାଣିଛନ୍ତି ବର୍ତ୍ତମାନ ହେଉଛି ଶିକ୍ଷାର ଯୁଗ, ସବୁଆଡ଼େ କହୁଛନ୍ତି ଶିକ୍ଷା ଶିକ୍ଷା, ଗୁଣାତ୍ମକ ଶିକ୍ଷା, ଭଲ ଶିକ୍ଷା, ଇଏ ଏଇଟା ପ୍ରକୃତ ଦରକାର। ବାପା ମାମାନେ ବୁଝିବା କଥା, ଗୋଟାଏ ପିଲାକୁ ପାଠ ପଢ଼ାଇଲା ବେଳେ ଆପଣଙ୍କର ଯେତେ କଷ୍ଟ ହେଉ, ଯାହା ବି ହେଉ, ତାକୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ତାକୁ ଗାଇଡ଼ କରିବେ। ଯେମିତି ଆପଣମାନେ କଷ୍ଟ କରିକିରି ପଇସା ସଞ୍ଚୟ କରିକିରି ଖଣ୍ଡେ ଜମି ପକାଇ ଦେବେ, ଗୋଟାଏ ଘର କରିଦେବେ, କ'ଣ ଏ ଜମିଟା 10 ବର୍ଷ ପରେ ମୋତେ ଡବଲ ଦେବ, ଏ ଘରଟା 10 ବର୍ଷ ପରେ ମୋତେ 3 ଗୁଣା ଦେବ। କିନ୍ତୁ ଆପଣ ଯଦି ଆପଣଙ୍କ ପୁଅ ଝିଅ ପଛରେ ସେତିକି ପଇସା ଖର୍ଚ୍ଚ କରିଥିବେ, ସେ ତ 50 ଗୁଣା ଦେବ ଦେବ, ଜୀବନ ଯାକ ଆପଣଙ୍କୁ ଶାନ୍ତି ଦେବ, ସମ୍ମାନ ଦେବ, ପୁଅକୁ ଶାନ୍ତି ଦେବ, ସମ୍ମାନ ଦେବ। ତେଣୁ ଯେତେ ପାରନ୍ତୁ ଆପଣମାନେ ନିଜ ପୁଅ ଝିଅ ପଛରେ ଗୁଣାତ୍ମକ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଥିଲା ମୋର ବାର୍ତ୍ତା ପିଲାମାନଙ୍କ ପାଇଁ, ଅଭିଭାବକ ପାଇଁ। ଶେଷରେ ଆପଣମାନେ ସମସ୍ତଙ୍କୁ ଜୁହାର ହେଉଛି, ଏତେ ସଂଖ୍ୟାରେ, ଏତେ ଖରାରେ ଆପଣମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି, ସେଇଥିରୁ ଜଣାପଡ଼ୁଛି ଆପଣମାନେ ଶିକ୍ଷାକୁ କେତେ ଭଲ ପାଆନ୍ତି, ଶିକ୍ଷାକୁ କେତେ ସମ୍ମାନ କରନ୍ତି, ସ୍କୁଲକୁ କେତେ ଭଲ ପାଆନ୍ତି, ଆପଣଙ୍କ ପୁଅ ଝିଅକୁ ଆପଣ କେତେ ଭଲ ପାଆନ୍ତି। ଶେଷରେ ପୁରାତନ ଛାତ୍ର ସଂଘ ଆମର ଅଗସ୍ତି ବାବୁ ମୋର ବନ୍ଧୁ, ସେ ମୋତେ ଡାକିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରାତନ ଛାତ୍ର ସଂଘକୁ ଧନ୍ୟବାଦ ଦେବି। ଶେଷରେ ଆଉ ଗୋଟେ କଥା କହିବି, ଆଜ୍ଞା ଏ ଗାଁ ତ ବହୁତ ଉନ୍ନତ, ସେ କିଛି ନାହିଁ, ବହୁତ ଭଲ। ଆମେ ବାଲେଶ୍ୱର ନ୍ୟାସନାଲ ହାଇୱେରୁ ଏପର୍ଯ୍ୟନ୍ତ ଆସିଲୁ, କି ରୋଡ଼ ହେଇଛି କି, ଗୋଟେ ଗୋଡ଼ି ବି ବାଜୁନି ସେ ରୋଡ଼ରେ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାର ଅଣୁକୋଣରେ ଏହି ପରିକା ରୋଡ଼ କରିଛନ୍ତି। ଏଇ ଯେଉଁ ରୋଡ଼ ମୁଁ ଦେଖିଲି, ଏପର୍ଯ୍ୟନ୍ତ ଆସିଲି, ଗୋଟାଏ ଗୋଡ଼ି ବାଜିଲାନି,
କି ସୁନ୍ଦର ରୋଡ଼ ଆପଣଙ୍କ ଗାଁକୁ ହୋଇଛି, ସେଇଥିରୁ ଜଣାପଡ଼ୁଛି ଆପଣଙ୍କର ଗାଁ ମଧ୍ୟ କେତେ ସୁନ୍ଦର, ଆପଣମାନେ କେତେ ସୁନ୍ଦର। ଧନ୍ୟବାଦ, ନମସ୍କାର। ଧନ୍ୟବାଦ ସାର୍। ମାତ୍ର ଦୁଇ ତିନି ପଦ ମିଠା କଥାରେ ଆପଣ ଆମ ସମସ୍ତଙ୍କ ହୃଦୟକୁ କିଣି ନେଇଗଲେ, କିଣି ତ ନେଲେନି ଚୋରେଇ ନେଲେ ସାର୍। ଯାହା ହଉ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ସମୟ ଆସିଛି ଏ ଅନୁଷ୍ଠାନ ତାର ଇତିହାସକୁ କିପରି ଭାବରେ ରଚନା କରିଛି, ଯେ ଇତିହାସକୁ ପଢ଼େନି ଜାଣେନି ସେ କେବେ ଇତିହାସ ରଚନା କରିପାରିବ ନାହିଁ। ଆସନ୍ତୁ, ସେଇ ଆମର ଜୀବନ୍ତ ଇତିହାସ ଯେଉଁଥିରେ ଲିପିବଦ୍ଧ ହୋଇଛି, ସେ ହେଉଛି ଆମର ସୁଭେନିୟର। ଆମର ଆଜିର ଏଇ ଅବସରରେ ମୁଁ ନିବେଦନ କରିବି ରବି ବାବୁ ମହୋଦୟଙ୍କୁ ଆସିବେ, ଆମ ଅନୁଷ୍ଠାନର ଯେଉଁ ସୁବର୍ଣ୍ଣ ସ୍ମୃତି ସୁବର୍ଣ୍ଣ ସୃଜନୀ ଉନ୍ମୋଚନ ପାଇଁ ନିବେଦନ ରଖୁଛି, ଏବଂ ତାକୁ ଉନ୍ମୋଚନ କରିବେ ଆଜିର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶ ଲାଲ ଜୀ ମହାରାଜ। ଏବେ ସମୟ ଉପସ୍ଥିତ ହୋଇଛି ଯେଉଁମାନଙ୍କର ଯାଦୁକରୀ ସ୍ପର୍ଶରେ ଏ ଅନୁଷ୍ଠାନ ଆଜି ଏଡ଼ୁଟୋରିଆ ଏଡ଼ୁଟେ ହୋଇଛି, ଗୌରବୋଜ୍ଜଳ ଇତିହାସ ଲେଖୁଛି, ସଫଳତାର କାହାଣୀ ଲେଖୁଛି, ସେହି କରିତ୍କର୍ମା ବିଶ୍ୱକର୍ମା ଗଣ, ପୂର୍ବତନ ପ୍ରଧାନ ଶିକ୍ଷକ ମହୋଦୟ, ସେମାନଙ୍କୁ ମୁଁ ନିବେଦନ କରିବି ଜଣକ ପରେ ଜଣେ, ସେମାନେ ମଞ୍ଚରେ ଉପସ୍ଥିତ ହେବେ ଏବଂ ନିବେଦନ କରିବି ଜଡ଼ହସ୍ତରେ ମହାମହିମ ରାଜ୍ୟପାଳ ମହୋଦୟ ତାଙ୍କୁ ସମ୍ବର୍ଦ୍ଧିତ କରିବେ ନିଜର କରକମଳରେ। ପ୍ରଥମେ ନିବେଦନ କରୁଛି ଶ୍ରୀଯୁକ୍ତ ଶ୍ରୀନିବାସ ପଣ୍ଡା ମହୋଦୟ ମଞ୍ଚରେ ଉପସ୍ଥିତ ହେବେ। ପରବର୍ତ୍ତୀ ପ୍ରଧାନ ଶିକ୍ଷକ ଆସିବେ ଶ୍ରୀଯୁକ୍ତ ଶ୍ରୀଯୁକ୍ତ ଗଣେଶ୍ୱର ତ୍ରିପାଠୀ, ଶ୍ରୀଯୁକ୍ତ ସୁରେନ୍ଦ୍ର ପଲାଇ, ଶ୍ରୀଯୁକ୍ତ ଶରତ ପଣ୍ଡା, ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ମହୋଦୟ, ସମସ୍ତଙ୍କୁ ନିବେଦନ କରୁଛି ମଞ୍ଚରେ ଉପସ୍ଥିତ ହେବେ ଏବଂ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ ନିବେଦନ କରିବି ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀନିବାସ ପଣ୍ଡାଙ୍କ ପରେ ଗଣେଶ୍ୱର ତ୍ରିପାଠୀ, ସୁରେନ୍ଦ୍ର ପଲାଇ, ଶ୍ରୀଯୁକ୍ତ ଶରତ ପଣ୍ଡା, ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ, ଶ୍ରୀଯୁକ୍ତ ଗୋପବନ୍ଧୁ ନାୟକ, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ,
ଏବେ ଏ ମଞ୍ଚର ଯେଉଁମାନେ ମହକ ଆଜି ମଞ୍ଚର ମଞ୍ଚାସୀନ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ନିବେଦନ ରଖିବି। ଆଜି ଆମର ପ୍ରଥମ ନମସ୍କାର ଯାହାଙ୍କ ପାଦରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ମହାମହିମ ରାଜ୍ୟପାଳ ମହୋଦୟ। ଆଜିର ଏ ମଞ୍ଚର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗଣେଶଲାଲ ମହୋଦୟଙ୍କୁ, ପ୍ରଫେସର ଗଣେଶଲାଲ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଆମ ଅଞ୍ଚଳର, ଆମ ଯେ ସ୍ୱର ନିର୍ବାଚନ ମଣ୍ଡଳୀର ସୁଯୋଗ୍ୟ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ମହୋଦୟ। ପରେ ଆମ ଆଜିର ଏ ମଞ୍ଚର ମୁଖ୍ୟ ଅତିଥି ବରେଣ୍ୟ ପ୍ରତିଭା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା। ନିବେଦନ କରିବି ରବି ବାବୁ ରବୀନ୍ଦ୍ରନାଥ ମଙ୍ଗଳ ମହୋଦୟଙ୍କୁ, ସେ ଆମର ବିଧାୟକ ମହୋଦୟଙ୍କୁ ପରଶୁରାମ ଧଡ଼ା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ନିବେଦନ କରିବି ଅନୁଷ୍ଠାନର କୃତି ଶିକ୍ଷକ ଅତନୁ ନାୟକ ମହୋଦୟଙ୍କୁ, ସେ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ନିବେଦନ କରିବି ହେମଲତା ସାହୁ ମହୋଦୟଙ୍କୁ, ସେ ଆମର ପୁରାତନ ଛାତ୍ର ସଂସଦର ସଭାପତି, ଆଜି ମଞ୍ଚର ଅନ୍ୟତମ ଅତିଥି ଭୋପାଳ ପଣ୍ଡା ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ। ଏବେ ସେଇ ମହାର୍ଘ ମୁହୂର୍ତ୍ତ ଉପସ୍ଥିତ, ସମସ୍ତଙ୍କ ଚିନ୍ତା ଚେତନାରେ ଝଡ଼ ସୃଷ୍ଟି କରିଛନ୍ତି, ଯିଏ ସମସ୍ତଙ୍କ ରଜେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭାଉ ତୁମେ ସ୍ୱର୍ଣ୍ଣ ଜୟନ୍ତୀ କେ ମହୋତ୍ସବ ପର, ଆନନ୍ଦ ଉତ୍ସବ ପର, ବସନ୍ତ ଉତ୍ସବ ପର मंच को सुशोभित कर रहे इसी विद्यालय के प्रधानाचार्य सपन कुमार दे, श्रीयुक्त परशुराम धड़ा जी जो हमारे ऑनरेबल विधायक हैं, भोपाल जी पंडा ज्वलमुनि एसोसिएशन के प्रेसिडेंट हैं और मेरे परम स्नेही मित्र, मैं जिनकी वास्तव में ईमानदारी से पूजा करता हूँ, मन से आत्मा से। ये ठीक है, मेरा उत्कल प्रदेश प्रभु जगन्नाथ की भूमि से जाना जाता है, पर यह भी सच है कि प्रभु जगन्नाथ का एक नाम अच्युत भी है, तो वो अच्युत से भी जाना जाता है। स्वर्ण जयंती अवसर पर उपस्थित सुधी वृंदा, इन्वाइटेड गेस्ट, सेलिब्रिटीज, डिग्नेटरीज, समस्तन कुमोर अभिनंदन अभिवादन शुभेच्छा जनाउछे। मैं चाहता था बच्चों के साथ सीधा सीधा संवाद करूं, इसलिए उन्होंने मुझे कुछ प्रश्न किए हैं, वो प्रश्न मैं पढ़ देता हूं, फिर उन सबके उत्तर मैं देता हूं मेरी बुद्धि के मुताबिक। ये प्रश्न मैं इसलिए लेता हूँ कि मैं भी आपसे कुछ सीख सकूँ। ए टीचर इज ऑलवेज ए स्टूडेंट, और मैं तो आपके राज्य का छोटा सा बालक हूँ, इसलिए छोटा सा पिल्ला हूँ, तो आपसे सीखने में मुझे दिक्कत क्या है।
तो ऐसे कुछ प्रश्न हमारे बच्चों ने किए हैं और प्रश्न ये हैं मोटे तौर पर कि आध्यात्मिक शिक्षा, योग क्या है, क्लाइमेट चेंज के बारे में हम क्या कह सकते हैं। एक प्रश्न बहुत प्यारा है कि चांद और तारों को देखने के बाद आपको क्या लगता है, और एक प्रश्न है कि मैं आप जैसा कैसे बन सकता हूँ, चरित्र क्या होता है। ऐसे 7-8-10 प्रश्न बच्चों ने हमसे किए हैं। पहले हम इसी का जवाब देते हैं। चांद और तारे बड़े हसीन होते हैं, उनका घर कहाँ है कोई बता दे। चिराग का अपना कोई मकान नहीं होता, जहां जाता है वहीं रोशनी करेगा। इसलिए ये चांद और सितारे देखकर धरती पर और विशेषकर उत्कल प्रदेश पर तो चांद और सितारा यहां बैठा हुआ आपके सामने, किसी को देखने की जरूरत नहीं है। वैसे ऋग्वेद ने कहा है कि यू आर दी ब्लूमिंग फ्लावर्स, यू आर दी ट्विंकलिंग स्टार्स, यू आर दी डिविनिटीज ऑन अर्थ अंडर मैनी डिस्गाइज़ेस, यू आर द डिवाइन लाइट, यू आर द सस्टेनर ऑफ द एटर्नल वैल्यूज इन लाइफ। ये आपका परिचय है, ऋग्वेद में दिया गया। वेल दिस क्वेश्चन, डिस्पाइट द एस्ट्रोनॉमिकल टेक्नोलॉजिकल एडवांसेस, देयर इज डिवास्टेशन, डिग्रेडेशन, डिह्यूमनाइजेशन, डिनेचुरलाइजेशन। इतना विज्ञान ने तरक्की किया है, कितना तरक्की किया है, यूक्रेन से पूछेंगे कि रूस से पूछेंगे कि चीन से पूछेंगे कि अमेरिका से पूछेंगे, जीवन के काव्य संगीत पर डटकर प्रहार किया है। डिस्पाइट ऑल दिस, प्रश्न जो उठाया गया है वो ये है कि इतना टेक्नोलॉजिकल एडवांसेस हो गया है, एस्ट्रोनॉमिकल, सितारों से ऊपर का, फिर भी विध्वंस क्यों है, फिर भी अमानवीयकरण क्यों है, फिर भी अप्राकृतिकरण क्यों है, फिर भी मनुष्य हताश, निराश, उदास क्यों है, फिर भी दुनिया में विध्वंस क्यों है, फिर भी कंपटीशन, ब्रूटालिटी क्यों है। ऐसा प्रश्न इसलिए प्रश्न है कि क्या आध्यात्मिकता होना चाहिए कि नहीं होना चाहिए, क्या योग होना चाहिए या नहीं होना चाहिए। भगवान कृष्ण गीता में कहते हैं, प्रभु जगन्नाथ, अध्यात्म विद्या विद्या नाम, आई एम द स्पिरिचुअल साइंस ऑफ ऑल द साइंसेस, मौनम चस्मि गुह्या नाम, आई एम द साइलेंस, आई एम द साइलेंस ऑफ ऑल द सीक्रेट्स एंड द मिस्ट्रीज, वादे पर्वत तामहम ऑफ ऑल द लॉजिशियंस, आई एम द कंक्लूसिव ट्रुथ। ये भगवान जगन्नाथ ने अर्जुन को बताते समय इसे कहा है, और इसलिए अर्जुन, उसके पास कितना टेक्नोलॉजी था आप सब जानते हैं। उसने अपने पिता इंद्र से, इंद्रप्रस्थ यूनिवर्सिटी से डिग्री लिया, उसने द्रोणाचार्य यूनिवर्सिटी से डिग्री लिया, उसने कामाख्या देवी से डिग्री लिया, उसने पशुपतिनाथ यूनिवर्सिटी से डिग्री लिया। आज भी तो दुनिया में देयर आर टेक्नोलॉजिकल यूनिवर्सिटीज स्टडिंग द सटल लॉज ऑफ द मटीरियल एग्जिस्टेंस, बट नॉट इवन ए सिंगल यूनिवर्सिटी इन द होल ऑफ द वर्ल्ड विच इज स्टडिंग द कॉन्स्टिट्यूशन कंपोजिशन ऑफ द सोल। दुनिया में दुनिया भर की यूनिवर्सिटीज हैं, कहीं भी चले जाइए, पर एक भी ऐसा विश्वविद्यालय नहीं है जो मैं बेसिकली, जो मैं बीइंग हूं, जो मेरी ट्रू नेचर है, जो मैं इम्पेरिशेबल हूं, इन्फिनिट हूं, अटर्नल रियलिटी हूं, उसके बारे में बताने वाला एक भी विश्वविद्यालय नहीं है। इसलिए अर्जुन फेल हो गया, अर्जुन वॉज विविल्डर्ड,
losing his composure. Cannot understand what to do, what not to do. Confused ho gaya. Phir kya kaha? Krishna, meri ungli pakad lo. Mujhko batao ki kaise karna hai. To antim shlok hai Gita ka. Yatra yogeshwaraha Krishna. Yatra partha dhanurdharaha. Tatra shri vijaya bhuti dhruva nitir matirmam. Jahan yogeshwar yog ka malik. Yog ke baare mein aapne poochha hai. और जहां योग होगा और जहां अर्जुन होगा दोनों का ब्लेंड चाहिए, दोनों का मिश्रण चाहिए. एकेडमिक एक्सीलेंस शुड बी ब्लेंडेड विद द स्पिरिचुअल एक्सीलेंस. कितनी भी आप पढ़ लीजिए, कितना भी कुछ कर लीजिए, पर उसके साथ आध्यात्मिकता आवश्यक है, आवश्यक है, आवश्यक है. उसके बिना कुछ काम नहीं आएगा. इनसे पूछो, रूस वालों से. कटोवस्की वहां पर डीन ऑफ एकेडमिक साइंसेज का यूनिवर्सिटी में प्रोफेसर है, वो जानता ही नहीं है. वो तो सोचता है बस पैदा हुए, मर गए, खत्म हो गया काम. भारत तो ऐसे नहीं मानता. भारत का पिल्ला तो जब पढ़ने आता है पहली क्लास में, ब्रह्मा विष्णु महेश के चक्कर घुमा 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 के खुद ही ब्रह्मा विष्णु महेश बन जाता है. ये दुनिया का आदमी नहीं जानता है. इसलिए स्वाभाविक रूप से भगवान कृष्ण ने उसको समझाया. और क्या समझाया? कि प्राप्नुवन्ति माम सर्वभूत हिते रता. ये है स्पिरिचुअल एक्सीलेंस. क्या है स्पिरिचुअल एक्सीलेंस? जागी वासुदेव कहते हैं, आई एम ए मैन विद ए मैन, आई एम ए वोमन विद ए वोमन, आई एम ए क्रीचर विद ए क्रीचर. Well, just know, with you, I am you. मैं औरत के साथ औरत हूं, आदमी के साथ आदमी हूं, हर जीव जंतु के साथ जीव जंतु हूं. फिर तुम सोच लो कि जो तुम हो वो मैं हूं. ये अध्यात्म है. अगर ऐसा रूस मान लिया होता, ऐसा यूक्रेन मान लिया होता, ऐसे अगर दुनिया के सब देश मान लिए होते, तो 93 और 82 का नहीं बनता. 93 एक तरफ खड़ा हो गया, 82 एक तरफ खड़ा हो गया. केवल एक ही दुनिया के अंदर देश है जो मानता है क्या, कि मैं तू हूं और तू मैं हूं, ना तू रहे ना मैं रहूं. यही है इश्क का दस्तूर, मोहब्बत का, प्रेम का एक ही दस्तूर है. और वो अगर कोई देश है तो वो भारत है, जिसके माननीय प्रधानमंत्री नरेंद्र मोदी. हम ही एक ऐसे देश हैं. जब मैं आदरणीय बीजू पटनायक जी को पढ़ता हूं तो मुझे ध्यान में आता है, 47 में श्रीनगर से भी अपना प्लेन उड़ा के जयप्रकाश नारायण इनको बचाता है, इंडोनेशियंस लोगों को बचाता है, रशियन की रेड आर्मी को बचाता है. ये है मैं हूं तुम हो, नहीं ना मैं हूं ना तुम हो, तुम मैं हूं. सांस तो दिल तो पहले भी धड़कता था, पर यह आया ना था कि हम आप में हैं और आप हम में हैं. ये बीजू पटनायक ने महसूस किया, ये भारत के माननीय प्रधानमंत्री महसूस करते हैं. इसलिए दुनिया के सब देशों के राष्ट्राध्यक्ष हमारे पास चक्कर काटते हैं. ये प्रेम क्या होता है? वन हु डिनाइज वन सेल्फ ऑफ वन सेल्फ, वन हु बिलोंग्स नॉट टू हिमसेल्फ बट टू ओनली लॉर्ड जगन्नाथ. जो अपने से संबंध नहीं रखता है, केवल जगन्नाथ से संबंध रखता है. दुनिया के सब काम करेंगे, सब काम करेंगे, पर काम करते हुए चका नयन को अपने नयन में बनाकर करेंगे, चका नयन को अपने नयन में डालकर करेंगे. बहुत व्याख्याएं की हैं जय कृष्णा मूर्ति ने प्रेम. Love is the only power which has descended upon this earth with which you can conquer death. आप मृत्यु को भी भगा सकते हैं. इसलिए मैं देखता हूं, मुझसे पूछा गया उड़ीसा से मोहब्बत क्यों करते हो. उड़ीसा मौत को जानता ही नहीं है, उड़ीसा मृत्यु को समझता ही नहीं है. वो तो समझता है जगन्नाथ का हमारी जेब में रहता है, जगन्नाथ के साथ हम हैं. अभी जगन्नाथ के पास चला गया, पहले जगन्नाथ से हमारे पास आया था. From bliss he comes, In bliss he lives, and in bliss he departs. आनंद से आया था, आनंद में रहता है, आनंद में चला जाता है.
दैट इज व्हाट द फिलॉसफी ऑफ लॉर्ड प्रभु जगन्नाथ. उड़ीसा की जातीयता उड़ीसा प्रदेश नहीं. मुझसे कहते हैं कि आप उड़ीसा से इतनी मोहब्बत क्यों करते हैं. मैं कहाँ कर सकता हूँ मोहब्बत, मैं तो जानता ही नहीं मोहब्बत क्या होती है. पर उड़ीसा के बच्चे उड़ीसा के लोग अगर मुझे प्यार करते हैं छोटा सा बालक मानकर, तो ये मेरा सौभाग्य है, करना भी है, क्योंकि वो तो जगन्नाथ के अंश हैं, वो तो प्रभु जगन्नाथ के पुत्र हैं. और जगन्नाथ तो सबको प्यार करता है. ही स्टैंड्स ही वर्क्स फॉर ऑल द विसिट्यूड्स ऑफ लाइफ. जितने सारोज हैं, जितने टीयर्स हैं, जितने आंसू हैं, वो सब वो संभालता है. ये W.W. हंटर कहता है, दिस लैंड हैज द कैपेसिटी टू डिलीवर यू, टू सेव यू, टू प्रोटेक्ट यू फ्रॉम ऑल द सिनफुल रिएक्शंस. कैसा भी कुछ भी क्यों ना करें, तू है ना, तू है तो मुझे चिंता क्या. इसलिए जहां तक योग की बात है, योग सांस लेना और सांस छोड़ना नहीं है साहेब. योग से हेवंस एंड पृथ्वी, हेवन एंड अर्थ बिकम इक्वल. योगा पृथ्वी के ऊपर सौंदर्य को बिखारने के लिए है. हमारा देश का प्रधानमंत्री थोड़ा चुस्त चालाक है, उसने UNO से सेंक्शन करा दिया. अब जितने बावले बावले ड्रैगन लोग हैं, डायनासोर्स हैं पॉलिटिकल, जितने जितने दुनिया में एक्सप्लॉयटर्स हैं, उनको ध्यान में आ जाएगा क्या, एवरी प्लेस इज माई विलेज, एवरी वन इज माई रिलेटिव. गोप बंधु यही कहते हैं ना, मेरी जाति मनुष्य है, मेरा धर्म मानवता है, मेरा देश अखिल विश्व है, मेरा शासक प्रभु जगन्नाथ है. ये ध्यान में आएगा ना योग के माध्यम से. समत्वम योग उच्चते भगवान जगन्नाथ कहते हैं. योग है कर्मसु कौशलम भगवान जगन्नाथ कहते हैं. समा सर्वेशु भूतेषु तिष्ठन्तम परमेश्वरम जगत गुरु शंकराचार्य. द्वैत इज आनंद अनंतम, वन इन इन्फिनिट, वन इज लव. यही तो अद्वैत है, यही तो शंकराचार्य कहते हैं, यही भगवान कृष्ण कहते हैं. इसलिए स्वाभाविक रूप से हम प्रेम को जब बोलते हैं, सर्वभूत हिते रता फॉर द बेटरमेंट ऑफ ऑल, हमारी नजर में कोई दूसरा नहीं है, कोई दूसरा हो नहीं सकता है. गोस्वामी तुलसीदास जी की रामायण में जब भरत मिलने जाते हैं चित्रकूट में राम से, तो वहां दो चौपाई हैं, उठी राम सुनी प्रेम अधीरा, कहूं पट कहूं निशंग धनु तीरा, अर्थ न धर्म न काम रुचि, परम प्रेम पूरण दो भाई, मन बुद्धि चित अहमिति बिसराई. मिलते हैं प्रेम से तो फिर क्या होता है, अर्थ धर्म काम मोक्ष, ज्ञान वैराग्य कर्म भक्ति माइंड इंटेलिजेंस ईगो इवन कॉन्शियसनेस, कर्म भक्ति रीति नीति मति गति द्रुति श्रुति, ये सब एक तरफ हट जाता है. प्रेम में कुछ बाकी रहता नहीं सा. प्रेम गली अति सांकरी, इसमें दो न समाए, जो तो ये प्रेम करण का चाओ, सिर धर तली मेरी गली आओ. अगर तू मोहब्बत करना चाहता है, ये मेरे देश का प्रधानमंत्री बोलता है, क्या बोलता है, लेट अस मूव इन टू दिस वर्ल्ड विद ए फ्लावर पार्ट इन अवर हैंड्स. आइए हम दुनिया के अंदर अपने देश की संस्कृति की, प्रभु जगन्नाथ की संस्कृति की खुशबू लेकर चलें दुनिया में, एमिटिंग फ्रेग्रेंस टू द डव्स एंड द डेविल्स एंड द ड्रैगन्स एंड द डायनासोर्स, टू द बिलीवर्स एंड टू द नॉन बिलीवर्स. दुनिया में सब देशों को अपनी खुशबू बांटें, और हम चाहते हैं कि चाइना भी अपनी खुशबू बांटे, अमेरिका भी बांटे, रूस भी बांटे, दुनिया के सब देश बांटें, अपनी अपनी खुशबू बांटें, अपना अपना संगीत दें. इसीलिए हमने कहा सबका साथ सबका विकास. सबका विकास का मतलब है स्वतंत्रता, समानता एंड प्रामाणिकता. ये भारत के लिए नहीं है, भारत तो है ही नहीं, भारत कोई देश थोड़ा है, भारत तो लिविंग गॉडस है, माँ काली है, माँ भगवती है, देवी भुवन मन मोहिनी है, आदि शक्ति महामाया है. वो कोई भी रूप धारण कर सकती है, कैसा भी रूप बना सकती है. इसलिए स्वाभाविक रूप से योग वो नहीं है. अभी तो हम लोगों को सांस लेना छोड़ना सिखा रहे हैं,
लेकिन थोड़े दिनों में लोगों को समझ में आ जाएगा कि सांस लेने और छोड़ने में पीछे से जो तुम्हारे पास आवाज आएगी, दैट इज द सेल्फ, दैट इज द प्योर कॉन्शियसनेस। वो तुम्हारे पास जब आवाज आ जाएगी तब तुम समझ जाओगे कि योग क्या होता है। इट इज द यूनियन ऑफ द सोल विद द सुपर सोल, आत्मा का परमात्मा से मिलन का नाम योग है। ये दुनिया को समझ में आ जाएगा। अभी केवल लिखा हुआ है यूनियन के ऊपर, सब गांव मेरा है, सब देश मेरा है, सत्यमेव जयते लिखा है, ट्रुथ ट्राइम्स, लेकिन मानता नहीं है कोई। मनाना पड़ता है, लेकिन हम मनाएंगे कैसे? मनाएंगे, चाइना का जीपिंग आएगा ना तो बाहुबली ले जाकर उसको कृष्ण का मक्खन खिलाएंगे, फिर अर्जुन का गांडीव दिखाएंगे, दोनों दिखा देंगे, तेरी मर्जी आए जो चुन ले, मक्खन खा छिक्के खा, झूले पे झूल, तेरा मन आए जो कर। लेकिन भाई आतंकवाद तो नहीं चलेगा, गुंडाइज्म तो नहीं चलेगा, किसी की जमीन पर नाजायज कब्जा करना तो नहीं चलेगा। इसलिए स्वाभाविक रूप से अर्जुन का गांडीव भी दिखाने की कोशिश करते हैं। इसलिए जहाँ तक आपने योग और स्पिरिचुअल का विषय निकाला है, ये बहुत अच्छा है। अभी आप कहते हैं स्मार्ट क्लासेस शुरू हो गई हैं। अरे भाई, क्लासेस क्या होता है, आप स्मार्ट बनिए ना। आप स्मार्ट कैसे बनेंगे? आप स्मार्ट एक ही तरीके से बन सकते हैं कि प्रकृति की गोद में जरा अकेले बैठकर आनंद प्राप्त करिए। कुछ ना कुछ आपको पीछे से दुनिया भर के कंप्यूटर जवाब देंगे। ये आइंस्टीन को दिया, ये कृष्णामूर्ति को दिया। रामानुजम 20-32 साल का चला गया, मैथमेटिशियंस था, उसको कहां से आवाज आती थी? किधर से आती थी? जंगल में बैठता था, नदी के किनारे बैठता था, शांति से बैठता था। ब्यूटी इज एटर्निटी इन इट सेल्फ दैट अराइजेज फ्रॉम स्टिलनेस। सौंदर्य शांतता से उठता है। आप अकेले बैठिए, जल्दी से घपड़ चपड़ मत करिए, दो दिन में कुछ नहीं होने वाला। अकेले में बैठिए, आप मैथमेटिशियन चाहो तो मैथमेटिशियन बन जाओगे, आप साइंटिस्ट चाहो तो साइंटिस्ट बन जाओगे, कुछ जो चाहो वो बन जाओगे, लेकिन कभी चाहना मत। पत्ता पानी में चल रहा है, वो चाहता है क्या कुछ? लेकिन समुद्र में जाकर मिल जाता है। चरवैती चरवैती, चलना हमारा काम है, चलते रहिए। अभी एक बेटी ने पूछा, क्लाइमेट चेंज को कैसे बनेंगे? क्लाइमेट चेंज कैसे होता है? 5 तत्वों से बने हैं आप, ईथर, एथर, ईथर, अर्थ, एयर, वाटर, फायर। क्या 5ों शुद्ध हैं? वी आर डंपिंग, कंटेमिनेटिंग, कंटेनिंग, जैमिंग, डैमिंग, मेमिंग द मदर अर्थ by thrusting millions and millions of tons and garbage into the chest of mother bosom. माँ की छाती के अंदर हजारों हजारों लाखों लाखों टन कचरा रोज डाल रहे हैं। पानी कैसे शुद्ध होगा? कैसा वायुमंडल है? कैसे खराब हो रहा है? भगवान कृष्ण ने मिट्टी खाकर दिखाया था। आज मिट्टी खा सकते हैं क्या? आज पानी पी सकते हैं क्या? हरिद्वार से लेकर बंगाल तक सारा पानी, पीने की बात छोड़िए, नहाने के लायक नहीं है। इतना गंद फैला दिया है। स्टॉक पाइल ऑफ न्यूक्लियर वेपन्स इज देयर, डिप्लीशन इन द ओजोन लेयर इज देयर, आकाश में छेद हो रहा। इतने इतने आचार्य महाप्रज ने कलाम साहब को कहा, कुछ ऐसे भी तो मिसाइल बना दीजिए जो शांति के पुष्पों की वर्षा कर सके। आप बनाएंगे। मैं श्री मां को पढ़ रहा था, इस देश के अंदर एवोल्यूशन हैज नॉट ब्लंडर्ड, वी हैव स्टॉप्ड बिफोर अवर डेस्टिनेशन। ये मनुष्य बनना, कुछ कुछ बनते बनते मनुष्य बनना, इधर थम नहीं गया है, और आगे बनेगा सुपरमैन। और श्री मां का कहना है,
ये जो सुपरमैन बनेगा, कितना भी बड़ा रूप बनाए हनुमान की तरह, कितना ही छोटा बना ले मच्छर की तरह, कितनी ही ताकत उसमें होगी, ये कहां पर आएगा सबसे पहले? इसका बोझ या इसको प्रेम या इसको मोहब्बत कोई करने वाला होगा तो पूरे विश्व में उत्कल प्रदेश के अलावा दूसरा नहीं होगा जो सुपरमैन को धारण करेगा। ये मैं नहीं कह रहा, ये श्री मां कह रही हैं। तो उड़ीसा को कौन प्यार नहीं करेगा? उड़ीसा को कौन साष्टांग प्रणाम नहीं करेगा? उड़ीसा से कौन मोहब्बत नहीं करेगा? उड़ीसा के चरणों में नतमस्तक कौन नहीं होगा? टाइम आएगा ये चाइना, रूस, जो अपने आप को फन्ने खास समझते हैं, ये प्रभु जगन्नाथ के श्री चरणों में आके सिर नवाएंगे, आप देख लेना, पक्की बात को नोट कर लेना। इसी को हम अध्यात्म कहते हैं, इसी को हम योग कहते हैं। इसलिए मैं इस स्वर्ण जयंती के अवसर पर हृदय से आपका अभिनंदन करता हूँ, आपको प्रणाम करता हूँ। वंदे उत्कल जननी, भारत माता की जय। एबे ओडिशा पुलिस बैंड तरफ जातीय संगीत धुन पर इतिहास तोर त्याग वीर त्वर हिंसा तोर बारी नुआई ची सिर तो सदव पुआ गौरव गाथा
हेलो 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 आमे कही रखुचु आपण जड़े कई मोबाइल छाड़ी जाइंटी रियलमी फोन ब्राउन कलर रो केस अच्छी जदि मोबाइल कहीं छाड़ी ताले आसी एटी कलेक्शन करी नियंतु स्टेज आगे ही अच्छी फोन आसंतु
ଅଜ୍ଞତାରୁ ବିଜ୍ଞତାକୁ, ଜନ୍ମରୁ ଜୀବନ ଦର୍ଶନକୁ ବିଭାନ୍ୱିତ କରିବା ମୋର ପରମ ଧର୍ମ। ମୋ ଜୀବନର ଯଜ୍ଞବେଦୀ ମଣ୍ଡପରେ ତ୍ୟାଗ ତପସ୍ୟାର ଅନନ୍ୟ ଦଧିଚିକୁଳ ମାୟାଧର, ଗଣେଶ୍ୱର, ରମାନାଥ, ଗୋପବନ୍ଧୁ ଇତ୍ୟାଦି ଅନେକ ଯୁଗ ଜୟୀ ଜଗଜନ୍ମା ମହାମନିଷୀ ସମର୍ପିଥିଲେ ହବି ଓ ସମିଧ। ସେହି ବିସ୍ଫାରିତ ବ୍ୟକ୍ତିତ୍ୱମାନଙ୍କର ତୁଳିର ରଙ୍ଗରେ ରଙ୍ଗୀନ ମୋ ପରିପାଟି, ଯଜ୍ଞଶାଳା ପାଲଟିଗଲା ଜୀବନର ରଙ୍ଗଶାଳା। ସେହି ହେମାନଳ ନିଃସୃତ ଅମୃତ ଅର୍କକୁ ପାନ କରି ଜୀବନର ତୃଷା ନିବାରିବାକୁ ଛୁଟି ଆସୁଥିଲେ କେଉଁ ରାଇଜରୁ, ପାହାଡ଼ ମୂଳରୁ ଅବା ଦରିଆକୂଳରୁ କଳହଂସ ଦଳ। ଯେଉଁ କଳହଂସଙ୍କର କୋମଳ କାକଳିର ଛନ୍ଦେ ଝଙ୍କୃତ ହେଉଥିଲା ମୋ ଅଗଣାର ସଞ୍ଜ ସକାଳ ଓଙ୍କାର ଧ୍ୱନି। ମୋ କୋଳରେ ସିନା ଧରିନି ରାମ, କୃଷ୍ଣ, ବୁଦ୍ଧ, ଯୀଶୁ, ଗ୍ୟାଲିଲିଓ, ନ୍ୟୁଟନ, ଗାନ୍ଧୀ, ଗୋପବନ୍ଧୁଙ୍କୁ, ହେଲେ ମୁଁ ସେହି ଅନନ୍ତ ଅଭୟ ଅଭି ଶଶଧର, ସୌମ୍ୟା, ଚନ୍ଦ୍ରଶେଖର ଇତ୍ୟାଦି କୋଟି ଜୀବନର ମହାର୍ଘ୍ୟ ସ୍ମାରକୀ ତୀର୍ଥ। ସେହିମାନଙ୍କର କୋମଳ ଆଲିଙ୍ଗନରେ ସେମାନଙ୍କ ଧନ୍ୟ ମୋ ସ୍ନେହ।